ସେ ଯେଉଁ ଭାବୁଛନ୍ତି ମୁଁ ହ୍ୱାଇଟ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ହ୍ୱାଇଟ୍ ହେଇକି ଅଛି, ତା ଭିତରେ ଯାହା କଳା ହେଇଗଲାଣି ମୁଖ୍ୟମନ୍ତ୍ରୀଙ୍କର। କୋଉଦିନ ସେ କଳା ଛିଣ୍ଡି ପଡ଼ିବ, ସେ ଜାଣିପାରିବେନି। ସେ ଯୋଉ ଭଳିଆ ପାପ ଭିତରେ ବୁଡ଼ିକି ରହିଲେଣି। ହଁ, ନିଶ୍ଚିତ ପକେଇବ। ନିରଞ୍ଜନ ପଟ୍ଟନାୟକ ଡାକରାରେ କାଲି ଆମେ ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛୁ। ବଜାର ରହିବ ବନ୍ଦ, ଗାଡ଼ି ମଟର ବନ୍ଦ ରହିବ, ଟ୍ରେନ୍ ବନ୍ଦ ରହିବ ଏବଂ ଲୋକମାନଙ୍କୁ ଆମେ ଚେଷ୍ଟା କରୁ ଯେମାନେ 12ଟା ଭିତରେ ଅଫିସ ନ ଯିବା ପାଇଁ। କିନ୍ତୁ ଆମ୍ବୁଲାନ୍ସ, ରୋଗୀ, କ୍ଷୀର ଗାଡ଼ି, ଖାଦ୍ୟ ଗାଡ଼ି, ଏକଦମ ଯେଉଁମାନେ ଏଜେଡ଼ ବୟସ୍କର ବୁଢ଼ା ବୁଢ଼ୀମାନେ ଯାଉଥିବେ, ତାଙ୍କୁ ମଧ୍ୟ ଛାଡ଼ିଦେବାର ବ୍ୟବସ୍ଥା କରିବୁ। ଆଉ ଶାନ୍ତି ଶୃଙ୍ଖଳାର ସହିତ ଯେମିତି ଶାନ୍ତି ରହିବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ। ଯେଉଁମାନେ ଅତି ନିରୀହ, ଗରିବ, ବୃଦ୍ଧ, ତାଙ୍କୁ ମଧ୍ୟ ନେଇକରି ଯଥାସ୍ଥାନରେ ଛାଡ଼ିବାର ବ୍ୟବସ୍ଥା କରିବୁ। ସେ ନିଜେ କ୍ଲିନ୍ ଚିଟ୍ ଦେଇଛନ୍ତି ଦିବ୍ୟସିଂହକୁ, ନିଜେ କଳଙ୍କିତ ହେଇଯାଇଛନ୍ତି। ସେ ଯେଉଁ ଭାବୁଛନ୍ତି ମୁଁ ହ୍ୱାଇଟ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ହ୍ୱାଇଟ୍ ହେଇକି ଅଛି, ତା ଭିତରେ ଯାହା କଳା ହେଇଗଲାଣି ମୁଖ୍ୟମନ୍ତ୍ରୀଙ୍କର। କୋଉଦିନ ସେ କଳା ଛିଣ୍ଡି ପଡ଼ିବ, ସେ ଜାଣିପାରିବେନି। ସେ ଯୋଉ ଭଳିଆ ପାପ ଭିତରେ ବୁଡ଼ିକି ରହିଲେଣି। ହଁ, ନିଶ୍ଚିତ ପକେଇବ ଲୋକଙ୍କ ହୃଦୟରେ। ଏ ପରା ଖାଲି ଦିବ୍ୟସିଂହକୁ ମଞ୍ଚାରେ ବସେଇ ଦେଇଛନ୍ତି। ଓଡ଼ିଶା ପଡୁଛି ଉଠୁଛି, ଛାତ୍ର ସମାଜ, ଯୁବ ସମାଜ, ଆଦିବାସୀ, ହରିଜନ, ମହିଳା, ମହିଳା ତ ଏକଦମ ଘୃଣା କଲେଣି ନବୀନ ପଟ୍ଟନାୟକକୁ ଯେ ଏ ଲୋକଟା ଖାଲି କେବଳ ଉପରେ ଧଳା, ଭିତରେ ଏହାର ପୁରା କଳା। ଘୃଣା କଲେଣି ଲୋକ।